3000 ଟଙ୍କା ନେଇକି ଆସିଥିବା ଜଣେ ଓଡ଼ିଆ, ଅଣ ଓଡ଼ିଆ ଆଜି 3 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦର ମାଲିକ ହେଲାଣି। ଆମ ଭିତରେ ଚେତନା ଆସୁନି। ଆଜି ଯେତେ ଯେତେ ଠିକା କାମ, ଜଣେ ଅଣ ଓଡ଼ିଆ ଆସିଛି, ସବୁ ଠିକା କାମ ସିଏ ନେବ। ଶିକ୍ଷା, ସଂସ୍କୃତି ସବୁ ବର୍ତ୍ତମାନ ସେମାନଙ୍କ ହାତରେ। ଓଡ଼ିଆ ହାତରେ କ'ଣ? ଓଡ଼ିଆ ହାତରେ ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲା ବେଳକୁ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍, 5 ଟଙ୍କିଆ ଛତର ଖାଅ, ପ୍ରଚୁର ମଦ୍ୟପାନ କର, ଭ୍ରଷ୍ଟାଚାରୀ ବ୍ୟଭିଚାରୀ ମାନଙ୍କ କୋଢ଼ିଆ ପାଦକୁ କୁକୁର ଭଳିଆ ଚାଟ। ଇଏ ଗୋଟିଏ ବାର୍ତ୍ତା ଯାଉଛି ସବୁଠି। ଗୋଟେ ଓଡ଼ିଆତ୍ୱ, ଓଡ଼ିଆ ଆମେ ଯେତେବେଳେ ପୂଜ୍ୟ ପୂଜା କରୁଛୁ, ଯେତେବେଳେ ଜୟ ରାଜଗୁରୁ, ଐର ଖାରବେଳଙ୍କ କଥା କହୁଛୁ, 1444 ମସିହାରେ ଆମ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ସୁନା, ରୂପା, ରତ୍ନ ଆଣିକି ଥିବାରୁ ଆମର ରତ୍ନଭଣ୍ଡାର, ତାକୁ ଆମେ ଲୁଟ୍ କରିସାରିଲାଣୁ। ସୁନାବେଶ ଦିନ ଆମେ ସୁନାବେଶ ବଦଳରେ ସେବାୟତଙ୍କର ସୁନାବେଶ ଦେଖୁଛୁ, ଜଗନ୍ନାଥଙ୍କର ନୁହଁ, ସେବାୟତମାନଙ୍କର। ରତ୍ନଭଣ୍ଡାର ଲୁଟ୍ ହେଲାଣି, ଆମ ଭିତରେ ପ୍ରତିକ୍ରିୟା ନାହିଁ। ଲୋକଙ୍କୁ ଭଣ୍ଡେଇବା ପାଇଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ମିଛ ଚାବି ଆସିଲା, ତଥାପି ଆମେ ନୀରବ। ଜଗନ୍ନାଥ ସମ୍ପତ୍ତି, ଅମୃତମଣୀ ସମ୍ପତ୍ତିକୁ ବିଶ୍ୱ, ଗୋଟେ ବିଶ୍ୱ ଠକୁକୁ, ଯିଏ ପ୍ରାଥମିକ ବିଦ୍ୟାଳୟ କରିନି, ତାକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ 8000 ଏକର ଜମି ଦିଆଉଥିଲା। ସତ, ଆମର ତ ବର୍ତ୍ତମାନ ଓଡ଼ିଶାରେ ଖାଲି ବିଶ୍ୱସ୍ତରୀୟ, ବିଶ୍ୱକୁ ଦେଖିନଥିବା ଲୋକ ଆଜି ବିଶ୍ୱସ୍ତରୀୟ ଚିନ୍ତା କରୁଛନ୍ତି, ଯୋଜନା ଆମକୁ ପ୍ରଲୋଭିତ କରୁଛନ୍ତି। ଯେଉଁଠି ଆମର ସ୍ମାର୍ଟ ସିଟିକି ଆସିବା ପାଇଁ ମାନେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ଭଳି ଇସ୍କନ ପାଖରେ ଆମକୁ ମଧ୍ୟ ବନ୍ୟା ବିହାର କରିବାକୁ ପଡୁଛି, ସେତେବେଳେ ଆମକୁ କିଭଳି ରଙ୍ଗୀ ସଭା, କାହାର ଚିନ୍ତା ନାହିଁ। ତମେ ଆଜି ଆସୁଛ ଏଠି ଆଲୋଚନା କରିବାକୁ, କାହାର ଚିନ୍ତା ଅଛି?